ତ ଆପଣ ଥିଲେ ଯେଉଁ ସମୟରେ ଆମେ ବନ୍ୟା ଅଞ୍ଚଳ ବୁଲୁଥିଲୁ, ଆମେ ଯାହା ଦେଖିଛୁ ଅଧିକାଂଶ ଜାଗାରେ ପାଣି ଘେରିରେ ଏବେ ବି ଚାଷ ଜମିଟା ଅଛି, ଏବଂ ଯେଉଁ ଚାଷ ଜମିଟା ପାଣି ଘେରି ଭିତରେ ଅଛି ତାର ଆକଳନ କରିବା ପାଇଁ ଜିଲ୍ଲା ପ୍ରଶାସନ ଏବଂ ସବୁ ଲାଇନ୍ ଡିପାର୍ଟମେଣ୍ଟର କର୍ତ୍ତୃପକ୍ଷକୁ କୁହାଯାଇଛି କି ତୁମେ ଯେତେ ଶୀଘ୍ର ହେଇପାରିବ ତାର ଆକଳନ କରି କରି ଦିଅ। ଦୁଇ ତିନିଟି କଥା ସେଇଠି ଲୋକଙ୍କ ସହ ଚର୍ଚ୍ଚା ସମୟରେ, ଆଲୋଚନା ସମୟରେ ସେମାନେ ଆମ ଦୃଷ୍ଟିକୁ ଆଣିଛନ୍ କି ଅଧିକାଂଶ ଲୋକ ହେଉଛନ୍ ଭାଗ ଚାଷୀ। ଭାଗ ଚାଷୀକୁ ଯେବେ ସରକାର କୌଣସି ବି ରିଲିଫର ସାହାଯ୍ୟ ସହାୟତାର ହାତ ବଢ଼ାଏ, ଭାଗ ଚାଷୀ ସେ ସହାୟତା ନାଇଁ ପାଏ। ସେ କଥାଟାକୁ ଆମେ ରାଜ୍ୟ ସରକାର ସାଙ୍ଗରେ ଆଲୋଚନା କରିକରି କେମିତି ଭାଗ ଚାଷୀକୁ ବି ବେନିଫିଟ୍ ଦିଆଯାଇପାରିବ ତା ପାଇଁ ଆମେ ଆଲୋଚନା କରିକରି ତା ବ୍ୟବସ୍ଥା କରିବୁ। ବାକି 3 ଦିନ 4 ଦିନ ସମୟ ଭିତରେ ପାଣିଟା ଟିକେ ଆଉ କମିଗଲା ପରେ ଆକଳନ କରିକରି ଜିଲ୍ଲାପାଳ ମହୋଦୟ ତାଙ୍କ ଟିମ୍ ସରକାରଙ୍କ ପାଖରେ ତାଙ୍କ ରିପୋର୍ଟ ପଠାଇବେ। ଆମେ ସ୍ପଷ୍ଟତା ସହ ଦୁଇଟି କଥା ମୁଁ କହିଛି। ଏକରେ ଆପଣ କ୍ଷୟକ୍ଷତିର ଆକଳନ ଯଦି ଅଧିକା ଦେବେ, କାଲି ଯେବେ ପ୍ରକ୍ୟୁରମେଣ୍ଟ ଅଫ୍ ପ୍ୟାଡ଼ି ଆରମ୍ଭ ହେବ, ଆପଣ ଯଦି ଅଧିକା ଦେଖାଇ ଦେଇଥିବେ କ୍ଷୟକ୍ଷତି, କାଲି ଫେର ଆପଣଙ୍କ ପ୍ୟାଡ଼ି ପ୍ରକ୍ୟୁରମେଣ୍ଟରେ ଆପଣଙ୍କୁ କଷ୍ଟ ସାମ୍ନା କରିବାକୁ ପଡ଼ିବ। ସୋ ପ୍ରାକ୍ଟିକାଲ ଆକ୍ଚୁଆଲ ଯାହା ଅଛି, ଆମେ କାହାର ପେଟରେ ଲାତ ମାରିବା ପାଇଁ ଚାହୁଁନୁ। ଏବଂ ଦ୍ୱିତୀୟ କଥା, ଯେଉଁ ଆକଳନ କରିଲା ପରେ ସର୍ଟ ଡ୍ୟୁରେସନ୍ କ୍ରପ୍ ପାଇଁ ଯାହା କିଛି ବିହନ ଦରକାର ଆମ ପାଖେ ଆଡିକ୍ୱେଟ୍ ଅଛି, ଆମେ ତାକୁ ଚାଷୀଙ୍କୁ ଯୋଗାଇ ଦେବା ପାଇଁ, ଚାହେ ପନିପରିବାର ହଉ କିମ୍ବା ପ୍ୟାଡ଼ିର ହଉ, ତାକୁ ଯୋଗାଇ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ସରକାର ପାଖକୁ ରିପୋର୍ଟ ଗଲା ପରେ ଆମେ ତାକୁ, ମୁଁ ଗୋଟେ କଥା ସ୍ପେଶାଲି ସ୍ପେସିଫିକଲି ଏଇଠି କହିବା ପାଇଁ ଚାହେଁ, ଜିଲ୍ଲା ପ୍ରଶାସନର ସମସ୍ତ ସଦସ୍ୟ ସମସ୍ତେ ମିଳିମିଶି କରି ଯେଉଁ ପ୍ରକାର ଏଇ ବର୍ଷାର ଏବଂ ଏମ୍ବାଙ୍କମେଣ୍ଟ ବ୍ରିଜ୍ କେଉଁଠି ହେଇନାହିଁ ଏସବୁର ଯେଉଁ କାମଟା ହାତକୁ ନେଇଛନ୍ ସବୁ ବିଭାଗ, I would like to ଆପଣମାନଙ୍କ ଗଣମାଧ୍ୟମ ମାଧ୍ୟମରେ ବି ତାଙ୍କୁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହେଁ। ବିଦ୍ୟୁତ ସପ୍ଲାଇ 33ଟା L I O L I C point ବର୍ତ୍ତମାନ କଟ୍ ଅଫ୍ ଅଛି, ଯେହେତୁ ସେ ପାଣି ଘେରି ଭିତରେ ଅଛି। ବାକି ଡୋମେଷ୍ଟିକ୍ କନଜ୍ୟୁମର୍ସକୁ ସମସ୍ତକୁ ଆମେ ବିଦ୍ୟୁତ ଯୋଗାଇବା ବ୍ୟବସ୍ଥା କରିପାରିଛୁ। 33ଟା ଯେଉଁ O L I C point ଅଛି ତାକୁ ବି ପାଣି ରିସିଡ୍ କରିଲା ପରେ ତାଙ୍କୁ ବି ଆମେ ଯେତେ ଶୀଘ୍ର ହେଇପାରିବ। ମୁଁ କହିଲି ଆପଣଙ୍କୁ ରିପୋର୍ଟଟା ପାଇଲା ପରେ ଯେଉଁ ବିହନ ବ୍ୟବସ୍ଥା କରିବା ଦରକାର ସରକାର ତା ଉପରେ ଆଲୋଚନା କରିଛି। 3 ଦିନ ତଳେ ମୁଖ୍ୟମନ୍ତ୍ରୀ ତା ଉପରେ ଆମେ ମୁଖ୍ୟମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛୁ, ରାଜସ୍ୱ ମନ୍ତ୍ରୀ ସାଙ୍ଗରେ ଆଲୋଚନା କରିଛୁ। ମୁଁ ଆପଣଙ୍କୁ କହିଲି ସର୍ଟ ଡ୍ୟୁରେସନ୍ ଧାନ କରିବା ପାଇଁ ଏବଂ ପନିପରିବା କରିବା ପାଇଁ ଯାହା କିଛି ସାହାଯ୍ୟ ସହାୟତା ଗଭର୍ଣ୍ଣମେଣ୍ଟ ତରଫରୁ ଦିଆଯିବା ଦରକାର ଆମେ ଦେବୁ।